ତମେ ବାହାରିଲ ନାଇଁ? ହଁ, ମୁଁ ଏବେ ଷ୍ଟାର୍ଟ କଲି। ମୁଁ କାଗଜ ରଗୁଡ଼ି କେବେ ନଉଛୁ ଟାଣି, କେବେ ଦଉଛୁ ଛାଡ଼ି। ସେ ଓଡ଼ିଆ ସିରିଏଲ ଷ୍ଟାର୍ଟିଂରୁ ଯେଉଁ ଲୋକମାନଙ୍କର ଗୋଟେ ଆଗ୍ରହ ନଥାଏ ଗୋଟେ ଜିନିଷ ଦେଖିବା ପାଇଁ, ତ ଓଡ଼ିଆ ସିରିଏଲରେ ହିଁ ସେ ଆମେ ତାର ଯେଉଁ ପ୍ରୋମୋଟି ଦେଖିଲି, ପ୍ରୋମୋରେ ଗୀତଟିକୁ ରଖାହେଇଛି। ଓଡ଼ିଆ ସିରିଏଲ ଭଲ କି ନ ଭଲ ହଉ, ତାର ଯେଉଁ ପ୍ରୋମୋ ତିଆରି କରୁଛନ୍ତି, ତାର ଯେଉଁ ଟାଇଟଲ ସଙ୍ଗଟି ରଖୁଛନ୍ତି, ବହୁତ ଭଲ ଲାଗୁଛି। ଲୋକମାନେ ତାକୁ ବହୁତ ଜୋରରେ ଚେଷ୍ଟା କରୁଛନ୍ତି କେମିତି ଶୁଣିବେ, କେମିତି ଡାଉନଲୋଡ୍ କରି ତାଙ୍କ ମୋବାଇଲରେ ରଖିବେ। ତାରି ମଧ୍ୟରୁ ମୋତେ ଏ ଟାଇଟଲ ସଙ୍ଗଟି ବହୁତ ଭଲ ଲାଗିଲା। ମୁଁ ଜାଣିନି ଏଇଟା ଏଇ ସିରିଏଲର ଟାଇଟଲ ସଙ୍ଗ କି ଅଲଗା କିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମୁଁ ରିସେଣ୍ଟଲି ପ୍ରୋମୋଟି ଦେଖିଲା ପରେ ଭିଡ଼ିଓଟି ନିର୍ମାଣ କରିଛି। ତ ଆସନ୍ତୁ ଏଇ ସିରିଏଲ ସମ୍ପର୍କିତ ସୂଚନା ଏଇ ଭିଡ଼ିଓରେ ଆମେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଜୀବନ ଟିଭି ୟୁଟ୍ୟୁବ ଚ୍ୟାନେଲ, ଆମେ ଯିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମଞ୍ଜରୀ ଟିଭି ନେଇ ଆସୁଛି ଏକ ନୂଆ ମେଗା ଧାରାବାହିକ, ଯେଉଁ ମେଗା ଧାରାବାହିକରେ ଓଡ଼ିଶାର ଘରେ ଘରେ ପରିଚିତ ଥିବା ସମସ୍ତଙ୍କ ଫେଭରାଇଟ୍ ଆପଣ ଜାଣିଥିବେ ଲିପି ଏହି ସିରିଏଲରେ ନଜର ଆସିବେ। ତାଙ୍କ ସହିତ ପ୍ରଥାସାର ଥିଲା, ଆପଣ ଜାଣିଥିବେ ନିକଟରେ ଦୁର୍ଗ ତିନ ସିନେ ଆସିଥିଲା, ଏମିତି ଅନେକ ସିନେମାରେ ସେ ନଜର ଆସିସାରିଛନ୍ତି। ପରେ ସେ ଏବେ ନୂଆ ମେଗା ଧାରାବାହିକ ମଞ୍ଜରୀ ଯେଉଁ ଆସିବାକୁ ଯାଉଛି, ସେହି ସିରିଏଲରେ ସେ ନଜର ଆସିବାକୁ ଯାଉଛନ୍ତି ଲିପିଙ୍କ ସହିତ। ଲିଡ଼ରେ ଯେଉଁ ନଜର ଆସୁଛନ୍ତି ପ୍ରଥାସାର ଥିଲା ଏବଂ ଲିପିଙ୍କ ବ୍ୟତୀତ ଏହି ସିନେମାରେ ପ୍ରଦ୍ୟୁମ୍ନ ଲେଙ୍କା, ସୋନାଲି ସରଙ୍ଗୀ ଏବଂ ପ୍ରତିଭା ପଣ୍ଡା ଆଦି ନଜର ଆସିବେ। ତ ଫ୍ରେଣ୍ଡସ୍, ସିରିଏଲଟି ବର୍ତ୍ତମାନ ତାର ପ୍ରୋମୋ ରିଲିଜ୍ ହୋଇସାରିଛି, କିନ୍ତୁ ସିରିଏଲଟି କେବେ ରିଲିଜ୍ ହେବ, କେବେ ଟେଲିକାଷ୍ଟ ହେବ ଟିଭିରେ, ଏ ସମ୍ପର୍କିତ ସୂଚନା ପ୍ରଡକ୍ସନ୍ ହାଉସ୍ ତରଫରୁ ବା ମଞ୍ଜରୀ ତରଫରୁ କିଛି ପ୍ରଦାନ କରାଯାଏ ନାହିଁ। ସିରିଏଲ ଦର୍ଶକ ବନ୍ଧୁ, ଦେଖିବେ ଆପଣ କେତେ ଏକ୍ସାଇଟେଡ଼, ଆପଣଙ୍କୁ କେମିତି ଲାଗିଛି ପ୍ରୋମୋଟି। ଯଦି ଆପଣ ଚାହୁଁଛନ୍ତି ଲୋକମାନଙ୍କୁ ଜଣାଇବା ପାଇଁ, ତ ମୋତେ ଇନଷ୍ଟାଗ୍ରାମରେ ଟାଗ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ସିଧାସଳଖ DM କରନ୍ତୁ। ମୁଁ ଆପଣଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଲୋକମାନଙ୍କୁ ଆପଣଙ୍କ ରିଆକ୍ସନ୍, ଆପଣଙ୍କ ଏ ସିରିଏଲ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆପଣଙ୍କ ଭାବନା କ'ଣ ରହିଛି ଆପଣ ସେୟାର କରିପାରିବେ, ଫଳରେ ଲୋକମାନେ ବି ଆପଣଙ୍କୁ ଦେଖିପାରିବେ, ଜାଣିପାରିବେ ସିରିଏଲ ସମ୍ପର୍କିତ ସୂଚନା। ଆଶା କରୁଛି ଦର୍ଶକ, ଆପଣ ବି ଏହି ସିରିଏଲକୁ ଦେଖିବେ ବହୁତ ଏକ୍ସାଇଟେଡ଼ ଥିବେ। ଆପଣମାନଙ୍କ ଭିତରୁ କେଉଁମାନେ ଲିପିଙ୍କ ଫ୍ୟାନ୍ ଏହି ସିରିଏଲକୁ ଦେଖିବେ କେତେ ଏକ୍ସାଇଟେଡ଼ ଅଛନ୍ତି, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଜୀବନ ଟିଭିର ପ୍ରଶ୍ନ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମୂଲ୍ୟ ସମେତ ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।